এই ପବିତ୍ର କାର୍ତ୍ତିକ Let's ପୂର୍ଣ୍ଣିମା go. ବୋଇତ ବନ୍ଦାଣ ଉତ୍ସବ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ବାହାରି ଯାଇଥିଲୁ ସନ୍ଧ୍ୟାବେଳେ ଡଙ୍ଗା କିଣିବା ପାଇଁ। ସେଥିରେ କିଛି ଡଙ୍ଗାର ସବୁ କିଣାକିଣି କରିଲୁ, ଯେତିକି ସବୁ ସାମଗ୍ରୀ ପୂଜା ସାମଗ୍ରୀ ସବୁ କିଣିଲୁ। ନେଇକି ଆସିଲା ପରେ ରାତିରେ ଉଠି ପଡ଼ି କିଛି ବାହାରିକି ଡଙ୍ଗା ଧରିକି ବାହାରିଲୁ। ପୋଖରୀ ତଟରେ ଆମେ ପୂଜା କରି ଆମ ସାଙ୍ଗ ପଛରେ ଦୌଡ଼ି ଦୌଡ଼ି ଆସିଛି, ତାକୁ ଜାଣିକି ପଳେଇ ଆସିଥିଲି ମୁଁ। ଆମେ ଚାଲିଲୁ ପୋଖରୀ ତଟକୁ, କିଛି ଯାଇକି ସେଠି ଡଙ୍ଗା ଭସେଇବୁ। ତ ଆମେ ସବୁ କିଛି ଜିନିଷ ନେଇକି ବାହାରି ଯାଇଥିଲୁ। ଆଗରେ ସବୁ ସାଙ୍ଗମାନେ ଯାଇକି ପହଞ୍ଚିଲା ଭିତରେ ପୋଖରୀରେ ଏମିତି କିଛି ସଜା ହେଇଥିଲା। ପୋଖରୀଟାକୁ ବହୁତ ଭଲସେ ସଜେଇଛନ୍ତି ଲାଇଟ୍ ଦେଇକି। ତ ଆମେ ବାହାରି ଗଲୁ ସେଇଠି ଡଙ୍ଗା ଭସେଇବା ପାଇଁ। ଆଗରୁ ବି ବହୁତ ଲୋକ ଆସିକି ଭସେଇ ସାରିଲେଣି, କାହିଁକିନା ଆମର ଅଲରେଡ଼ି ଲେଟ୍ ହେଇଯାଇଥିଲା। ଯେହେତୁ ମେସ୍ରେ ରହୁଛୁ ମାନେ ଅଲରେଡ଼ି ଗାଧେଇବା କରିବା ଉଠିବା ଲେଟ୍ ହେଇଯାଇଛି। ଦେଖିଲା ବେଳକୁ କେତେ ସବୁ ଡଙ୍ଗା ଭସା ସରିଗଲାଣି। ଆମେ ବି ଫଟାଫଟ ପୂଜା କରିବାକୁ ଆରମ୍ଭ କରିଦେଲୁ, କାହିଁକିନା ଡଙ୍ଗା ଭସେଇବୁ, ଦିନ ହେଇଯିବ ନା, ଡଙ୍ଗାଟା ରାତିରେ ଭସେଇବି ନା। ତ ଆମେ ଭସେଇଦେଲୁ। ଆମେ ଟିକେ ଗୀତ ଗାଇଦେଲୁ, ଆ କା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ନ। ଗୀତ ଗାଇତେ ଗାଇତେ ତ ଦିନ ହେଇଗଲା ଆଉ, ତଥାପି ଭସେଇଦେଲେ କିଛି ନାହିଁ। ଦୀପ ବୁଲେଇକି ଏଇଠି ପୂଜା ସାରିକି ମୁଁ ଭସେଇଦେଲି। ଆପଣମାନେ ଜାଣିଛନ୍ତି କି ଡଙ୍ଗା ଭସା କ'ଣ ପାଇଁ କରାଯାଏ? ଏଇ ପର୍ବ କାହିଁକି ପାଳନ କରା? ଆସନ୍ତୁ ମୁଁ କହୁଛି। ଏଇ ଡଙ୍ଗା ଭସା କାର୍ତ୍ତିକ ପୂର୍ଣ୍ଣିମା କାର୍ତ୍ତିକ ମାସରେ ହିଁ କରାଯାଏ। କାର୍ତ୍ତିକ ମାସରେ ଲାଷ୍ଟରେ ଆମେ ଧର୍ମ ଦାନ ପୂଜା ଆବିଷ କରି ପରିସରରେ ଅନ୍ତିମ କାଳରେ ହିଁ ଧର୍ମର ଡଙ୍ଗା ଭସେଇଥାନ୍ତୁ। ଏହାକୁ ରାସ ପୂର୍ଣ୍ଣିମା ମଧ୍ୟ ବି କୁହାଯାଏ। ଡଙ୍ଗା ଭସେଇ ଯେଉଁ ଗୀତ ଗାଯାଏ, ଆ କା ମା ବୋଇ, ତାର ଅର୍ଥ ହେଉଛି ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବରେ ବୈଶାଖ। ଏଇ 4ଟି ମାସ ପବିତ୍ରର ମାସ। ଏଇ ମାସରେ ଆମେ ପୁଣ୍ୟ ଆବିଷ କରି ଦାନ ପୂଜା ଆବିଷ କରି ପରିଶେଷରେ ଆମେ ଡଙ୍ଗା ଭସେଇଥାଉ। ଏହାକୁ ମଧ୍ୟ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏଇ 4ଟି ପବିତ୍ର ମାସରେ ଆମେ ଯେଉଁ ପବିତ୍ର କାମ କରି ଆମର ଏଇ ଡଙ୍ଗା ଭସା ପୁଣି କାର୍ତ୍ତିକ ମାସରେ ହିଁ ପଡ଼ିଥାଏ। ପରିଶେଷରେ ଆମେ ଡଙ୍ଗା ଭସେଇଥାଉ। ଏହାର ମୁଖ୍ୟ କାରଣ ହେଉଛି ଆମର ଯେଉଁ କଳିଙ୍ଗ ପୁତ୍ରମାନେ ନୌବାଣିଜ୍ୟ ପାଇଁ ବାହାରି ଯାଆନ୍ତି, ସେମାନଙ୍କର ଶୁଭ ମନାସିବା ପାଇଁ। ସେମାନେ ସେତେବେଳେ ଯେଉଁ ପୂର୍ଣ୍ଣିମା ଦିନ ନଦୀର ଯେଉଁ ମୁହାଣ ଜୁଆର ବଳରେ ଭରି ଯାଇଥାଏ, ସେଥିପ୍ରତି କଳିଙ୍ଗ ପୁତ୍ର ପାଇଁ ବିପଦ ଥାଏ। ତ ସେଥିପାଇଁ ସାଧବ ବୋହୂମାନେ ଏହି ଟାଇମ୍ରେ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରଭାବ ବି ହୋଇଥାଏ। ତ ସେଥିପାଇଁ ସାଧବ ବୋହୂମାନେ ତାଙ୍କର ମଙ୍ଗଳ କାମନା ପାଇଁ ଏହି ଧର୍ମଟି କରନ୍ତି ବା ଏହି ପୂଜାଟି କରନ୍ତି। ପରିଶେଷରେ ଡଙ୍ଗା ଭସାନ୍ତି। ଆମେ ଡଙ୍ଗା ବି ସେମିତି ଭସେଇଦେଲୁ। ତାପରେ ଆମ ସାଙ୍ଗମାନେ ଟିକେ ଝୁରା ବାତି ଲଗେଇଦେଲୁ, ଯେମିତି ସତରେ କି ବାଣ ଫୁଟଉଛି ଆଉ ଷ୍ଟାଇଲ୍ ମାରିକି ଫୁଟ ହେଉଛି। ତ ସମସ୍ତେ ମିଶିକି ଆମେ ଏଠି ଝୁରାବାତି ଲଗେଇଦେଲୁ। ତାପରେ ଆମେ ପୁଣି ଚାଲିଲୁ। ଆମେ ତାପରେ ମନ୍ଦିର ବୁଲିବୁ। ମନ୍ଦିର ବୁଲିବା ଭିତରେ ଆମେ ଟିକେ କିଛି ଏଇଠି କରିଦେଇଥିଲୁ ପୂଜା ବାଣ ଫୁଟେଇ ଦେଇକି ଆମେ ବାହାରି ଗଲୁ ପୁଣି ମନ୍ଦିର ଦର୍ଶନ ପାଇଁ। ପ୍ରଥମେ ଆମେ ଶିବ ମନ୍ଦିର ଯାଇଥିଲୁ ଦର୍ଶନ କରିବା ପାଇଁ। ସେଠି ପାଖ ଦର୍ଶନ ଯାଇକି ଆମେ ଶିବ ମନ୍ଦିର ଦର୍ଶନ ଭିତରେ ମୁଁ ଠାକୁରଙ୍କୁ ନେଇପାରିନି ପିକ୍ଟା। ତାପରେ ଆସିବା ବାଟରେ ଆମ ଦିଦିଙ୍କ ଘର ପଡ଼ିଲା। ସେ ବି ଚଉରା ମୂଳରେ ପୂଜା କରୁଥିଲେ। ସେ ବି ମନ୍ଦିର ବାହାରିଥିଲେ। ତାଙ୍କ ସହିତ ଦେଖା କରି ଆମେ କିଛି ଫଟୋ ଉଠେଇ ପୁଣି ବାହାରିଲୁ ନେକ୍ସଟ ମନ୍ଦିର। କୌଣସି ମନ୍ଦିର ପଡ଼ିଛି। ଏଇ ସାଙ୍ଗମାନେ ମୋର ଷ୍ଟାଇଲ୍ ମାରୁଛି, ହାଇ ହାଇ ହେଲୋ ଚଲେଇଛନ୍ତି। ପୁଣି ଆମେ ପହଞ୍ଚି ଯାଇଥିଲୁ ବେଲମଙ୍ଗଳ। ସେଠି ବି ଆମେ ଦର୍ଶନ କରିକି ବାହାରିଲୁ। ସେଠି ଭୋଗ ଖାଇଲୁ ଓ ଭୋଗ ପ୍ରସାଦ ଗ୍ରହଣ କରିକି ଆମେ ପୁଣି ଗୋଟେ ଦୀପ ଲଗେଇକି ଠାକୁରଙ୍କୁ ଦର୍ଶନ କରିକି ପୁଣି ନେକ୍ସଟ ମନ୍ଦିରକୁ ଆମେ ବାହାରି ଯାଇଥିଲୁ। ସେଠି ବି ଗୋଟେ ପୋଖରୀ ଥିଲା। ସେଠି ବି ବହୁତ ଅଲରେଡ଼ି ଭସା ସରିଥିଲା ଡଙ୍ଗା। ସେ ଡଙ୍ଗାରେ ସମସ୍ତେ ସବୁ ଡଙ୍ଗାରେ ସେ ପୂଜା କରିକି ସେମାନେ ବୋଇତ ବନ୍ଦାଣ କରିକି ଭସେଇଥିଲେ। ଏଠି ସାଙ୍ଗମାନେ ବି ଦୀପ ଲଗାଉଥିଲେ। ଆମେ ଦେଖିଲା ବେଳକୁ ସେପଟକୁ ଦେଖିଲା ବେଳକୁ କିଛି ଜଣ ସେ ଡଙ୍ଗା ଗୁଡ଼ାକୁ ଟାଣି ଆଣିକି ସାଇଡ଼୍ରେ କିଛି ଉଠାଉଛନ୍ତି। ଦେଖିଲା ବେଳକୁ କିଛି ନାହିଁ। ମୁଁ ବି ଏଠି ଦୀପ ଲଗେଇକି ଗଲାବେଳକୁ ଦେଖିଲା ବେଳକୁ ସେମାନେ କ'ଣ କରୁଛନ୍ତି ନା, ଯେ ଡଙ୍ଗାରେ ଯେଉଁମାନେ ପଇସା ଦେଇକି ଭସେଇଛନ୍ତି, ତ ସେଇ ପଇସା ଗୁଡ଼ାକୁ ସେମାନେ ଉଠାଉଥିଲେ। ତ ଦେଖିକି ବହୁତ ହସ ଲାଗିଲା କି ସେ ଟଙ୍କା 2 ଟଙ୍କାକୁ ବି ଉଠାଉଛନ୍ତି। ରାତିରୁ ଆସିକି ସେମାନେ ସେମିତି କରୁଛନ୍ତି। ସବୁ ଡଙ୍ଗା ଗୁଡ଼ିକୁ ସାଇଡ଼୍କି ନେଇ ଆସୁଛନ୍ତି। ଦେଖନ୍ତୁ, ସବୁ ଡଙ୍ଗା ସାଇଡ଼୍କୁ ନେଇ ଆସିକି ପଇସା ଉଠାଉଛନ୍ତି। କେମିତି? ସେ ଗୋଟେ ଦୌଡ଼ିରେ ଚୁମ୍ବକ ଲଗେଇ ଦେଇଛନ୍ତି। ଯେମିତି ପଇସାରେ ଲଗେଇଲା ମାତ୍ରେ ପଇସାଟା ଉଠି ଆସିବ। ଏଠି ତୁଳସୀ ମାଆକୁ ବି ପୂଜା କରାହେଇଛି। ତ ଏଠି ତାପରେ ଆମେ ଏଇଠି ମନ୍ଦିରରେ ଏଇଠି ଦୀପ ଧୂପ ଜାଳିକି ଆମେ ପୁଣି ହନୁମାନ ମନ୍ଦିର ଯାଇଥିଲୁ। ସେଇଠି ହନୁମାନଙ୍କର ଦର୍ଶନ କଲା ପରେ ପୁଣି ଆମେ ସେଠି ଭୋଗ ଗ୍ରହଣ କଲୁ। ସେଠି ଦେଲେ ପାଏସ୍, ଆଉ ଏଠି ସେ ଭୋଗ ଦେଉଛନ୍ତି। ଭୋଗ ନେଇକି ଆମେ ପୁଣି ସେଠୁ ବାହାରିକି ଆସିଲୁ। ବାଟରେ ଭୋଗ ଖାଇକି ଆସିଲୁ। ନେକ୍ସଟ ମନ୍ଦିର ଆସିଲୁ। ମୁଁ ପୁଣି ଆସିକି ମୋ ରୁମ୍ରେ ଠାକୁରମାନଙ୍କୁ ପୂଜା କରିଦେଲି। ସେମାନେ ପୂଜା କରି ଭୋଗ ଲଗେଇକି ପୁଣି ଦିଦିଙ୍କ ସହିତ ବାହାରି ଗଲି ଆଉ ଗୋଟେ ମନ୍ଦିର। ଏଠି ଆମ ଏସ୍ଏମ୍ଏସି ପାଖରେ ଶ୍ରୀରାମଚନ୍ଦ୍ରଙ୍କ ରାମ ଲକ୍ଷ୍ମଣ ସୀତା ମାଆଙ୍କ ମନ୍ଦିର।
ଯାଇକି ପୂଜା କରିକି ଆମେ ପୁଣି ବାହାରି ଯାଇଥିଲୁ ନେକ୍ସଟ ମନ୍ଦିର। ମୋ ସାଙ୍ଗମାନେ ସବୁ ପଛରେ ଚାଲିଥିଲେ। ଏଇଟା ହେଉଛି ବାଟ ମଙ୍ଗଳ। ଏଠି ବି ପୂଜା ଦର୍ଶନ ସାରିକି ପୁଣି ଗୋଟେ ମନ୍ଦିର ଆସିଲେ। ଏଠି ହଁ ଗଣେଶ ସରସ୍ୱତୀ ମା ସବୁ ଦେବାଦେବୀଙ୍କର ମନ୍ଦିର ଏଇଟା। ଏଠି ସବୁ ଠାକୁର ପୂଜା ପାଉଥିଲେ। ଏଠି ବି ଆମେ ସେମିତି ପୂଜା କରିକି ଦୀପ ଲଗେଇକି ପୁଣି ବାହାରିଥିଲୁ। ଭୋଗ ନେଇକି ମିଠା ଭୋଗ ଦେଲେ, ମିଠା ଗୋଟେ ଖାଇକି ଆମେ ପୁଣି ବାହାରିଲୁ ନେକ୍ସଟ ମନ୍ଦିର। ଆସିକି ହରଗଙ୍ଗା ପୋଖରୀ ପାଖରେ ପହଞ୍ଚି ଯାଇଥିଲୁ। ଏଠି ଶିବ ଠାକୁରଙ୍କୁ ପ୍ରଥମେ ଏଠି ପୂଜା କଲୁ। ତାପରେ ଦୀପ ପୁଣି ଲଗେଇକି ପୁଣି ଟିକେ ବାହାରି ଯାଇଥିଲୁ। ଦେଖିଲା ବେଳେ ଲାଇନ୍ ଲାଗିଛନ୍ତି ଗୋଟେ ଭୋଗ ପାଇଁ। ଏତେ ଭିଡ଼ ହେଇଥିଲା ଯେ ତଥାପି ଆମେ ଯାଇକି କିଛି ନାହିଁ, ଯାଇକି ଆମେ ଦର୍ଶନ କଲୁ ସୀତା କୃଷ୍ଣ ଭଗବାନଙ୍କୁ ଯାଇକି ଦର୍ଶନ କଲୁ। ଆମେ ସେଠି ପୁଣି ଭୋଗ ନେଇକି ପୁଣି ଲାଇନ୍ରେ ଛିଡ଼ା ହେଇଥିବା ସମସ୍ତେ ଭୋଗ ନେଇଥିଲେ। ଆମେ ବି ଛିଡ଼ା ହେଇଗଲୁ। ମା ପିଲା ଗୁଡ଼ା ରାତିରୁ ହିଁ ଏମିତି ମାନେ ଟଙ୍କେ 2 ଟଙ୍କା ଉଠେଇବା ପାଇଁ ସେମାନେ ମାନେ ପାଣିରେ ବି ବୁଡ଼ୁଛନ୍ତି। କେତେ ପାଣିରେ ଦେଖନ୍ତୁ ସେ ପିଲା ଗୁଡ଼ା ବୁଡ଼ିକି ପାଣିରେ ପଇସା ଉଠାଉଛନ୍ତି। ତ ଏଥିରେ 7ଟି ମନ୍ଦିର ଦର୍ଶନ କରିସାରିଲୁ। ଫାଇନାଲି ଆମେ ବାହାରି ପଡ଼ିଲୁ। ପୁଣି ଆମ ରୁମ୍କୁ ପଳେଇ ଆସିଲୁ। ଦିନ ସାରା ଏମିତି ବୁଲି ଆମର ଦିବସଟା ଏମିତି